ହାଏ ସାଙ୍ଗମାନେ, ମୁଁ ଅଭିଜିତ। ରାଇଟ୍ ଏ ଲେଟର୍ ଟୁ ୟୋର୍ ଫ୍ରେଣ୍ଡ ଇନଭାଇଟିଂ ହିମ୍ ଟୁ ୟୋର୍ ବାର୍ଥଡେ। ତୁମ ଜନ୍ମଦିନକୁ ନିମନ୍ତ୍ରଣ କରି ସାଙ୍ଗକୁ ପତ୍ରଟିଏ ଲେଖ। ବାହୁରିପଦା, କେଉଁଝର, 25/5/2022। ଡିଅର୍ ପ୍ରୀତି, ହାଉ ଆର୍ ୟୁ? ଆଇ ଆମ୍ ଫାଇନ୍। ଆଇ ଆମ୍ ଗୋଇଂ ଟୁ ସେଲିବ୍ରେଟ୍ ମାଇ 20th ବାର୍ଥଡେ ଅନ୍ 7 April। I have arranged a great feast and get together on the occasion. You are my best friend. I hope you will attend my birthday and delight me. Hope to meet you soon. Your friendly address. ଫ୍ରମ୍ରେ ନିଜ ଆଡ୍ରେସ୍ ଦେବ। ଅଭିଜିତ ନାୟକ, ବାହୁରିପଦା, ଡିଷ୍ଟ୍ରିକ୍ଟ କେନ୍ଦୁଝର। ସେମିତି ସାଙ୍ଗର ପ୍ରୀତି ନାୟକ, ଆଡ୍ରେସ୍ ଶହୀଦ ନଗର, ଭୁବନେଶ୍ୱର। ଏଠି କିଛି ଯେ କଷ୍ଟ ଶବ୍ଦ ଅଛି, ସେଗୁଡ଼ିକ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଯାଇଛି। ସେଲିବ୍ରେଟ୍, ପାଳନ କରିବା। ଆରେଞ୍ଜ, ବ୍ୟବସ୍ଥା କରିବା। ଗ୍ରାଣ୍ଡ ଫିଷ୍ଟ, ବିରାଟ ଭୋଜ, ଯେଉଁ ଶବ୍ଦ ଗୁଡ଼ିକ ଆପ୍ଲିକେସନରେ ଦିଆଯାଇଛି ସେ ଶବ୍ଦ ଗୁଡ଼ିକର ଅର୍ଥଟି ବୁଝାଯାଇଛି। ଗେଟ୍ ଟୁଗେଦର, ବନ୍ଧୁ ମିଳନ। ଅକେଜନ୍, ଘଟଣା। ଆଟେନ୍, ଯୋଗ ଦେବ। ଡିଲାଇଟ୍, ଖୁସି କରାଇବା। ଫ୍ରେଣ୍ଡଲି, ବନ୍ଧୁତ୍ୱପୂର୍ଣ୍ଣ। ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।